तो 3 लक्षर काम 30,000 पीसी केमिति हेबो विकास सांसदों हाथ पांठि विकासमूलक काम आसुची अनुदान हेले काम आसुथिबा टंकारु पीसी बा परसेंटेज मागुचंती सांसदों ब्लॉक प्रतिनिधि खोर्धा जिला टांगी ब्लॉक रु आसीचे भली संगीन अभियोग टांगी ब्लॉक लेंडो पंचायत रेंगटारे कंक्रीट रोड पर झुना दे नामक जने महिला 3 लक्ष टंकार वर्क ऑर्डर आसीथिला कार्यादेश कॉपी 2021 सेप्टेम्बर सुधा रास्ता निर्माण काम सारिबा को डेडलाइन दि जाइथिला हेले काम पई खोलाखोली पीसी मागिथिले सांसद अपराजिता षडंगी प्रतिनिधि प्रदोष हरिचंदन 3 लक्ष टंकार काम पई 10% पीसी देवा को दाबी करूथिले पीसी मागिबार ऑडियो वायरल होईछि सुनंतु केमिति निज व्यवस्था नहले सहयोग करिवेनी बोली खोलाखोली कहउछन्ति प्रदोष एक्सक्लूसिव चित्र आपण माने देखुं सांसदों प्रतिनिधि किभली भाव में पीसी मागुचंती रास्ता काम वर्क ऑर्डर पीसी मागुचंती 10% पीसी से दाबी करुचंती जार एक्सक्लूसिव ऑडियो आम हाथ में लगी इच्छा शक्ति ना मत दबाव कि ଟଙ୍କା 6,000 ଥରେ ବୁଦ୍ଧି ଶିଖିବି ଦ୍ୱିତୀୟ ଥର ବୁଦ୍ଧି ଶିଖିବି କି ଆଉ ହଉ ଠିକ ଅଛି ବୁଝିଲେ ମୁଁ କାଲି ତାକୁ କଥା ହେଇକି ହଁ କଣ କର ତମେ ଆଜି ପର୍ଯ୍ୟନ୍ତ କିଛି ତ ସମାଧାନ କରିପାରିଲନି ପଇସାଟା ବଡ ନ ଭାଇ ଜବାବଟା ବଡ ସେ ବାବୁଲିର ବ୍ୟବହାର ଭଲ ନାହିଁ ତମେ କରିବ କଣ ସେ ଲୋକ କୋଉ ଲୋକ ଏତେ ଦିନ କାମ ପକେଇ ରଖେ କହିଲା ଯଦି ଯଦି ପ୍ରକୃତରେ ଭଦ୍ର ଲୋକ ହେଇଥାନ୍ତା ସେ ଲୋକ ହେଇଥାନ୍ତା ଆଜ୍ଞା ନାଇଁ ମୋ ପାଖରେ ପଇସା ଉତ୍ତର ନାହିଁ ମୁଁ କାମ କରିବିନି ମୋର ଦରକାର ନାହିଁ ଲାଭ ବାବୁ ବୁଝୁଛ ତ ସେ କୋଉ ଭେରାଇଟି ଲୋକ ଆମେ ଜାଣିପାରିଲୁ କାମ ନା ଛାଡୁଛି ନା ରଖୁଛି ଯଦି ମତେ ନ କରିବେ କାମ ମୁଁ ଆଜି ବ୍ଲକରେ ବି କହିଦେଇଛି ବ୍ୟବସ୍ଥା ନାହିଁ ବୋଲି ତାଙ୍କ ରାସ୍ତାରେ ତମର ତମେ ବୁଝାଉଛି ଏଇ ବୁଝିବ ତମେ ବୁଝାଉଛ ଆମର କଣ ଦରକାର ସେଥିରେ କାମ ହେଇଯିବ ତମ ଲାଭ ହବ ନ ହବ ତମେ ସେତେବେଳେ ବୁଦ୍ଧି ଶିଖିବ ଜାଣିବ 2 ମାସ ହେଲା ସରିଲାଣି କଂକ୍ରିଟ ରାସ୍ତା କାମ ପ୍ରଦୋଷକୁ 3,000 ଟଙ୍କା ପିସି ବାବଦକୁ ବି ଦେଇଛନ୍ତି ଆହୁରି 20,000 ଦେଲେ ସେ ବ୍ଲକରେ ବିଲ୍ କରେଇବେ ବୋଲି ସର୍ତ୍ତ ରଖିଥିବା ଝୁନୁ ଦେଇ କହିଛନ୍ତି ଜିନିଷପତ୍ର ବନ୍ଧା ପକାଇ ରାସ୍ତା କାମ କରିଥିଲେ ଝୁନା ତେବେ ସାଂସଦଙ୍କ ପ୍ରତିନିଧି ତାଙ୍କୁ ବୁଝାଇ ସୁଝାଇ କାମ ଦେଇ ଏବେ ହଇରାଣ କରୁଥିବା ଝୁନା ଅଭିଯୋଗ କରିଛନ୍ତି ଫୋନରେ ଗାଳି ବିରୋଧ କରୁଛି ମୋ 2 ମାସ ହେଲା କାମ ସରିଲି ମୋର କେତେ ସୁଧ ମୋର ଜିନିଷ ବନ୍ଧା ପକେଇ ଟଙ୍କା ଯେତେ ଉଠେଇଛି ମୋର କ'ଣ କାମରେ ଲାଭ ଅଛି ମୋତେ କାମ ଦେଇକି କାହିଁକି ଏତେ ହଇରାଣ କଲା ହେଲେ ମୁଁ ଏମ୍ପି ପ୍ରତିନିଧି ମୁଁ ଯାହା କେବି ସେଇଆ କେତେ ପଇସା ନେଇଛି ନେଇଛି 30,000 ଆଉ 20,000 ଟଙ୍କା ମାଗୁଛି କିଛି ଦେଲେ ମୁଁ ବ୍ଲକରେ ତୋର ବିଲ୍ କରିବି କାମ କେତେ ମାସ ହେଲା ସରିଲି କାମ 2 ମାସ ହେଲା ସରିଲି ସାଂସଦଙ୍କ ପ୍ରତିନିଧି ପ୍ରଦୋଷ ହରିଚନ୍ଦନ ବ୍ଲକ ପ୍ରଶାସନକୁ ହାତ କରି ମହିଳା କଣ୍ଟ୍ରାକ୍ଟରଙ୍କ କାମରେ ବିଲ୍ ବନ୍ଦ ନେଇ ପ୍ରତିକ୍ରିୟା ରଖିଛନ୍ତି ଟାଙ୍ଗି ଭିଡ଼ିଓ ବ୍ଲକ ପ୍ରଶାସନ କାହା କଥାରେ ବିଲ୍ ବନ୍ଦ କରିନାହାନ୍ତି ସେହି କାମକୁ ନେଇ ସିଭିଲ୍ କୋର୍ଟରେ କେସ୍ ଚାଲିଥିଲା ଏହାର ସମାଧାନ ପରେ ସରକାରୀ ନିୟମ ଅନୁସାରେ ବିଲ୍ କରୁଛୁ ଦିନେ 2 ଦିନ ମଧ୍ୟରେ ମହିଳା ଜଣକ ବିଲ୍ ପାଇଯିବେ ବୋଲି ଭିଡ଼ିଓ କହିଛନ୍ତି ଭାଇ ସେଇ ଯୋଉ ପ୍ରୋଜେକ୍ଟ ଥିଲା ଟେଙ୍ଗଟା ଗ୍ରାମ ଲେଣ୍ଡ ଗ୍ରାମ ପଞ୍ଚାୟତର ସେଇ ପ୍ରୋଜେକ୍ଟର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା ସିଭିଲ୍ କୋର୍ଟରେ ଜଣେ ଆପ୍ଲାଏ କରିଥିଲେ ଯେ ତାଙ୍କ ଲ୍ୟାଣ୍ଡ ଉପରେ ହେଉଛି ତେଣୁ କରିକି କିଛି ଦିନ ପାଇଁ ସେଇଟା ଡିଲେ ହେଇଥିଲା ତାପରେ ଆମେ ତାକୁ ସମାଧାନ କରିକି ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ତାକୁ ଠିକ୍ ପ୍ରୋଜେକ୍ଟର ତିଆରି କରିକି
ତାକୁ ବର୍ତ୍ତମାନ ଯାଇ ମଧ୍ୟ ବିଲ୍ ତାକୁ ଅଲରେଡି ପ୍ରିପେୟାର କରିସାରିଲେଣି ଏବଂ ଭାଉଚର୍ସ ବି କିଛି ପ୍ରୋବ୍ଲେମ୍ ଥିଲା ଏଥିପାଇଁ ତା ଡିଲେ ହେଇଥିଲା ଦିନେ ଦୁଇ ଦିନ ଭିତରେ ସେ କନ୍ସର୍ନ ବ୍ୟକ୍ତି ନିହାତି ତାର ବିଲ୍ର ପଇସା ନିହାତି ପାଇଛି। ଗଭର୍ଣ୍ଣମେଣ୍ଟର କୌଣସି କାମରେ କାହାର ହସ୍ତକ୍ଷେପ ରୁହେନି ଏବଂ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ୍ଲାଇନ୍ ଆମେ ଫଲୋ କରିକି ଆମେ ଗଭର୍ଣ୍ଣମେଣ୍ଟର ସବୁ ସ୍କିମ୍କୁ ଇମ୍ପ୍ଲିମେଣ୍ଟ କରୁ ତେଣୁ କରିକି ଏଇଟା ଏଇ ଅଭିଯୋଗର ବି କୌଣସି ସତ୍ୟତା ନାହିଁ। 3 ଲକ୍ଷ ଟଙ୍କା କାମରେ ଯଦି 30,000 ପିସି ନେବେ ସାଂସଦଙ୍କ ପ୍ରତିନିଧି ତେବେ ପ୍ରଶ୍ନ କେମିତି ହେବ ବିକାଶ। ରାସ୍ତା କାମର ଗୁଣବତ୍ତାକୁ ନେଇ ବି ପ୍ରଶ୍ନ ଉଠୁଛି। ସାଂସଦଙ୍କ ଜାଣତରେ ହେଉଛି କିଏ ପିସି ଆଦାୟ? ସବୁ ବିକାଶ କାମରେ ସରକାରଙ୍କୁ ବିରୋଧ କରୁଥିବା ସାଂସଦ ନିଜ ପ୍ରତିନିଧିଙ୍କ କାମକୁ ନଜର ରଖୁନାହାନ୍ତି କି ନା ନିଜେ ପିସି କାରବାରରେ ସାମିଲ ଅଛନ୍ତି? ବ୍ଲକରେ ଦାଦାଗିରି ଚଳାଇଥିବା ପ୍ରଦୋଷ ହରିଚନ୍ଦନଙ୍କ ବିରୋଧରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ନେବେ କି ଆକ୍ସନ? ଅଧିକ ଆଲୋଚନା କରିବା ସରୋଜ ପାଇକରାୟ ଟାଙ୍ଗୀ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସରୋଜ, ବିକାଶର କଥା କହୁଥିବା ଏବଂ ସବୁବେଳେ ବିକାଶର ପାଠ ପଢ଼ାଉଥିବା ସାଂସଦ ଅପରାଜିତା ଷଡ଼ଙ୍ଗୀ ଏଠି ବିକାଶରେ ବାଧା ସାଜୁଛନ୍ତି। 3 ଲକ୍ଷ କାମରେ 30,000 ଟଙ୍କା ପିସି କିଭଳି ବିକାଶ ହେବ? ନିହାତି ଏଠି କହିପାରିବା ରାଜ୍ୟ ସରକାରଙ୍କର ପ୍ରତିଟି କାମକୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କର ଢଙ୍ଗରେ ବିରୋଧ କରୁଛନ୍ତି। ସିଏ କିଭଳି ଜାଣିପାରିଲେ ନାହିଁ ତାଙ୍କର ଯିଏ ପ୍ରତିନିଧି ଅଛନ୍ତି ପ୍ରଦୋଷ ହରିଚନ୍ଦନ ଏଠାରେ ମହିଳାମାନଙ୍କୁ କାମ ଦେବା ବେଳେ ମହିଳାମାନଙ୍କୁ କାମ ଦେଉଛନ୍ତି, କାମ ଦେବା ପରେ 30,000 ନେଲା ପରେ ମଧ୍ୟ ଆଉ 30,000-20,000 ଡିମାଣ୍ଡ କରୁଛନ୍ତି। ତାର ଅଡିଓ ମଧ୍ୟ ଲାଗିଛି ଆମ ନନ୍ଦୀ ଗୋଷ୍ଠୀ ବ୍ୟାପରେ ସେ କହିବା କଥା ମ୍ୟାଡମ ଅପରାଜିତା ରାଜ୍ୟ ସରକାରଙ୍କ ପ୍ରତିଟି କାମକୁ ବିରୋଧ କରୁଛନ୍ତି, ପ୍ରତିଟି ଉନ୍ନତିମୂଳକ କାର୍ଯ୍ୟକୁ ବିରୋଧ କରୁଛନ୍ତି। ସେଠାରେ ତାଙ୍କର ଯିଏ ପ୍ରତିନିଧି ଅଛନ୍ତି ବ୍ଲକ କଥା ବୁଝୁଛନ୍ତି, ବ୍ଲକ ଲୋକଙ୍କର ଦୁଃଖ ସବୁ ବୁଝିବା ଆଳରେ ଲୋକକୁ ଲୁଟୁଛନ୍ତି, ମହିଳାମାନଙ୍କୁ ହଇରାଣ ହରକତ କରୁଛନ୍ତି, ଧମକ ଦଉଛନ୍ତି, ସରକାରୀ ଅଫିସର ମାନଙ୍କୁ ହାତ ବାରିଶ କରିକି ପଇସା ଲୁଟିବାର ଯେତେବେଳେ ଆଳ ଦେଖାଉଛନ୍ତି ଏଠି ଅପରାଜିତା ଷଡ଼ଙ୍ଗୀ ସାଂସଦ ଅଛନ୍ତି ସେ କିଭଳି ଭାବେ ପ୍ରଦେଶ ଅଞ୍ଚଳର ପ୍ରତିଟି କାମ ଉପରେ ନଜର ରଖିପାରୁନାହାନ୍ତି? ଏ ଯୋଉ ପିସି ନେବା ଘଟଣା ଏ ଟାଙ୍ଗୀରେ ସମସ୍ତ ଅଞ୍ଚଳରେ ହେଇଥିବା ମତେ ଶୁଣିବାକୁ ମିଳୁଛି। ଏଇ ଘଟଣା କେବଳ ଗୋଟିଏ ନୁହେଁ, କେତେ କାମ ହୋଇଛି ତାକୁ ଅନୁଧ୍ୟାନ କରିବେ ମାନ୍ୟବର ସାଂସଦ ଭୁବନେଶ୍ୱର। ଏ ପ୍ରଦୋଷ ହରିଚନ୍ଦନ କିଭଳି ଭାବେ କାମ କରନ୍ତି, କିଭଳି ଲୁଟନ୍ତି ଲୋକଙ୍କୁ, ପ୍ରଥମେ ସେ ଗଳିର ବଖରା ବନାନ୍ତି, ଗୋଟିଏ ଗାଁ ଗହଳିର ଲୋକକୁ କୁହନ୍ତି ଆମେ ସାଂସଦ ପ୍ରତିନିଧି ଅଛୁ ତୁମକୁ ଏଇ କାମଟି ଦେବୁ ଏତିକି ଲାଭ ହବ, ଯାହା ନାଁରେ ୱାର୍କ ଅର୍ଡର ଇସ୍ୟୁ ହୋଇଯାଏ ବ୍ଲକ ପ୍ରଶାସନ ପକ୍ଷରୁ, ସେ ଗଳିର ବଖରା ବନିଯାଏ, ତାପରେ ତାକୁ ପାଲେଇ ଶୁକ୍ଲେଇ ସେ ପଇସା ଠିକ କରନ୍ତି। ଏ ଯୋଉ ମହିଳା ଜଣକ ଅଛନ୍ତି ଚୁନା ଦେଇ ତାଙ୍କର ସେ ଗହଣା ବନ୍ଧା ପକାଇଛନ୍ତି, ତାଙ୍କର ଆସବାବପତ୍ର ବନ୍ଧା ପକାଇଛନ୍ତି, ଧାର କରଜ କରିଛନ୍ତି, 3 ଲକ୍ଷ ଟଙ୍କାର କାମ କରିଛନ୍ତି, କାମ ସହିତ ପିସି ମଧ୍ୟ ଦେଇଛନ୍ତି ସାଂସଦ ପ୍ରତିନିଧିକି, ସେ ମଧ୍ୟ ଆହୁରି ପଇସା ଡିମାଣ୍ଡ କରୁଛନ୍ତି, ଯଦି ନ ଦେବୁ ଆମେ ଆମ ତରିକାରେ ବନ୍ଦ କରିଦେବୁ। ଏଇ ଯୋଉ ଦାଦାଗିରି ଦେଖେଇ ସାଂସଦ ପ୍ରତିନିଧି ଏ ସମ୍ପର୍କରେ ମଧ୍ୟ ଆମେ ତାଙ୍କ ସହ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରୁଥିଲୁ, ଥରେ ନୁହଁ ଦୁଇ ଥର ନୁହଁ ତିନି ଥର ଯୋଗାଯୋଗ କଲୁଣୁ, ତାଙ୍କର କୌଣସି ପ୍ରତିକ୍ରିୟା ଆସୁନାହିଁ, ମୋବାଇଲକୁ ଉଠାଉ ନାହାନ୍ତି, ଆମେ ଯାହା ଶୁଣିବାକୁ ମିଳୁଛୁ ଏ ଘଟଣା ସେ ସାରା ବ୍ଲକରେ କରିଛନ୍ତି। ଯଦି ମାନ୍ୟବର ସାଂସଦ ଆମର ଏ କାର୍ଯ୍ୟକ୍ରମ ଦେଖୁଥାନ୍ତି ତେବେ ଅନୁମାନ କରିବେ ତାଙ୍କ ଯିଏ ପ୍ରତିନିଧି ଅଛନ୍ତି ସେ କିଭଳି ଭାବେ ଲୋକ ଲୁଟୁଛନ୍ତି, ତାଙ୍କର କାମର ଗୁଣବତ୍ତା କିଭଳି ରହିଛି, ମାନ୍ୟବର ସାଂସଦ ମଧ୍ୟ ତାଙ୍କ କାମକୁ ମନିଟରିଂ କରିବାର ଆବଶ୍ୟକତା ରହିଛି। ତା ସହିତ ସରୋଜ, ସାଂସଦଙ୍କ ପ୍ରତିନିଧି ଏଭଳି ପିସି ଆଦାୟ କରୁଛନ୍ତି ଇଏ ଗୋଟିଏ କଥା ନୁହେଁ, ଆପଣ ଯାହା କହୁଛନ୍ତି ଏମିତି ଅନେକ ଅଭିଯୋଗ ମଧ୍ୟ ଥାଇପାରେ, ଯଦି ତଦନ୍ତ ହୁଏ ଅନେକ ଏଭଳି ପିସି କାରବାର କରିଥିବା ମଧ୍ୟ ଆସିପାରେ ସାମ୍ନାକୁ ସାଂସଦଙ୍କ ପ୍ରତିନିଧିଙ୍କ ବିରୋଧରେ। ମ୍ୟାଡ଼ାମ, ସାଂସଦ ଏ କଥାକୁ କ'ଣ ଜାଣିପାରୁନାହାନ୍ତି? ମ୍ୟାଡାମ, ସାଂସଦ ଯେତେବେଳେ ରାଜ୍ୟ ସରକାରଙ୍କର କାର୍ଯ୍ୟକୁ ପ୍ରତିଟି କଥାରେ ଯେଉଁଠାରେ ଉଠା ଦୋକାନିଆ କଥା ହୁଅନ୍ତୁ, ରାଜ୍ୟ ସରକାର ଯେହେତୁ ଜନହିତକର କାର୍ଯ୍ୟ କରୁଛନ୍ତି ତାକୁ ବିରୋଧ କରିବା ବେଳେ ବିରୋଧ କରୁଛନ୍ତି, ନିଜ କାମକୁ ନିଜ ସାଂସଦ ପାଖରୁ ହେରଫେର ହଉଛି, ବଟି ନେଉଛନ୍ତି ତାଙ୍କ ପ୍ରତିନିଧି, ଖୋଲା ଖୁଲମ ଖୋଲା ଧମକ ଦଉଛନ୍ତି ମଧ୍ୟ ମହିଳାଙ୍କୁ, ରାଜ୍ୟ ସରକାର ଯେତେବେଳେ ମହିଳାମାନଙ୍କ ସଶକ୍ତିକରଣ ପାଇଁ କାର୍ଯ୍ୟ କରୁଛନ୍ତି, ଏଠି ସାଂସଦ କିଭଳି ଭାବେ ତାଙ୍କର ମୌଳିକ କର୍ତ୍ତବ୍ୟକୁ ଭୁଲି ଯାଇଛନ୍ତି? ସେ ସାଂସଦକୁ ଏଇ ଟାଙ୍ଗୀ ବ୍ଲକ ବହୁ ସଂଖ୍ୟକ ଭୋଟ ଦେଇଛି, ଯାହାକି ସାରା ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ପ୍ରଥମ ହେବ, ଟାଙ୍ଗୀ ବ୍ଲକରୁ ବହୁ ଭୋଟ ପାଇଲା ପରେ ମହିଳାମାନଙ୍କ ପ୍ରତି କର୍ତ୍ତବ୍ୟ ପ୍ରତି ସେ ଭୁଲି ଯାଇଛନ୍ତି, ତା ସାଂସଦ ପ୍ରତି ଏଠି କିଭଳି ଭାବେ ଲୋକଙ୍କୁ ଶୋଷଣ କରୁଛନ୍ତି, କିଭଳି ଭାବେ ହଇରାଣ ହରକତ କରୁଛନ୍ତି ତାକୁ ମ୍ୟାଡମ ମଧ୍ୟ ଭୁଲି ଯାଇଛନ୍ତି, ଏଥିପ୍ରତି ମଧ୍ୟ ନିହାତି ଭାବେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ନିଶ୍ଚିତ ଭାବରେ ମ୍ୟାଡମ, ସାଂସଦ ମ୍ୟାଡମ ତାଙ୍କ କର୍ତ୍ତବ୍ୟକୁ ବୋଧହୁଏ ଭୁଲି ଯାଇଛନ୍ତି ଏବଂ ତାଙ୍କ ପ୍ରତିନିଧି କୋଭଳି କାର୍ଯ୍ୟ କରୁଛନ୍ତି ସେ କଥା ବୋଧେ ତାଙ୍କ କାନରେ ବାଜୁନି କିମ୍ବା ତାଙ୍କ ଆଖିରେ ପଡ଼ୁନି କିମ୍ବା ଦୃଶ୍ୟମାନ ହେଉନି, ତାଙ୍କୁ ଏଭଳି ପିସି କାରବାର ଚାଲିଛି।
बहुत बहुत धन्यवाद सरोज समस्त आलोचना पई सरोज थिले टांगी रिपोर्टर आम सहित अधिक आलोचना करते।